ଆଜି ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ଏହି ଅବସରରେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ପ୍ରବାଦ ପୁରୁଷଙ୍କ ବୀରତ୍ୱର ମୁକସାକ୍ଷୀ ଡାକଟାକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପୂର୍ଣ୍ଣ ରୂପ ନେଇଛି ବିଜୁ ବାବୁଙ୍କ ଡାକଟା। 30 ମିଟର ପରିଧିର ମାର୍ବଲ ଓ ଗ୍ରାନାଇଟ୍ ଖଚିତ ପ୍ଲାଟଫର୍ମ ଉପରେ ଦଣ୍ଡାୟମାନ ହୋଇଛି ବିଶାଳ ଡାକଟା। ମହାନ ଜନନାୟକଙ୍କ ବୀରତ୍ୱର ମୁକସାକ୍ଷୀ ଡାକଟାକୁ ଜନସାଧାରଣ ପାଖରୁ ଦେଖି ବେଶ ଖୁସି ଅନୁଭବ କରୁଛନ୍ତି। ସୁନ୍ଦର ରାୟ, ମୁଁ ଜଣେ ଓଡ଼ିଶାର ଦୁଃସାହସିକ କ୍ରୀଡ଼ାବିତ, ବେଷ୍ଟ ଆଡ଼ଭେଞ୍ଚର ସ୍ପୋର୍ଟସମ୍ୟାନ। ଭାରତବର୍ଷର ପ୍ରଥମ ଆନ୍ତର୍ଜାତିକ ବେଳାଭୂମି ପଦକାଳୀ ହିସାବରେ ପ୍ରଥମ ଭାରତୀୟ ପ୍ରଥମ ଓଡ଼ିଆ, ଯିଏକି 92ରେ ଜାପାନର 200 କିଲୋମିଟର ଟ୍ରେକିଂ କରି ଫେରିଥିବା ପ୍ରଥମ ଭାରତୀୟ 92। ଏବଂ ମୋ ଅଣ୍ଡରରେ ସେତେବେଳେ 10ଟା କଣ୍ଟ୍ରି ଥିଲେ, ମୁଁ 10ଟା କଣ୍ଟ୍ରିଙ୍କର କରୁଥିଲି ପ୍ରତିନିଧିତ୍ୱ କରି। ଡାକଟାକୁ କେମିତି ଦେଖୁଥିଲେ? ଡାକଟାକୁ ମୁଁ 1977 ମସିହାରେ ଯେତେବେଳେ ଦେଖୁଥିଲି ଦମଦମା ଏୟାରପୋର୍ଟରେ, ସେତେବେଳେ ଦମଦମା ଏୟାରପୋର୍ଟ କଲିକତା ଦମଦମା ଏୟାରପୋର୍ଟ, ଯେତେବେଳେ ବିଜୁ ବାବୁ ଏଇ ଦମଦମା ଏୟାରପୋର୍ଟରେ ଏଇ ଡାକଟା ବିମାନକୁ ସିଏ ଉଡ଼ାଣ କରୁଥିଲେ, ସେତେବେଳେ ଓଡ଼ିଶାର ଏୟାରପୋର୍ଟର ବିକାଶ ହେଇନଥିଲା ସେଇ ଅବସ୍ଥା। ସେଇ ସେତିକି ଆୟତନ ସବୁ ସେମ୍ କରାହେଇ, ମୁଁ ଅତୀତକୁ ଦେଖିଥିବାର ଦୃଶ୍ୟ ବର୍ତ୍ତମାନ ଦେଖିକି ମୁଁ ବିସ୍ମିତ ହେଉଛି, ଆଶ୍ଚର୍ଯ୍ୟ ହେଉଛି, ମୋତେ ସ୍ୱପ୍ନ ଭଳି ଲାଗୁଛି। ମୁଁ ଭାବିନଥିଲି ମୋ ସ୍ୱପ୍ନ ପୁଣି ରୂପ ନେବ ନା, ମୁଁ ଭାବିନଥିଲି, ଏବଂ ମୁଁ ଏଇ ରୂପ ପୁଣି ସାକାର ନେବ ଏକଥା ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ଦେଖିକି, ମୋତେ ବିସ୍ମିତ ଲାଗୁଛି, ଆଉ ଏକଦମ ଅସୀମ ଆନନ୍ଦ ଲାଗୁଛି। ମୋ ସେ ପୂର୍ବ ସ୍ମୃତି, ମୁଁ ସ୍ୱପ୍ନ ମୋ ଆଖିରେ ଦେଖିଥିଲି ଡାକଟା ବିମାନକୁ, ଯେତେବେଳେ ଭଗ୍ନ ଅବସ୍ଥାରେ ଦେଖିଥିଲି ସେତେବେଳେ ମୁଁ ତା'ର ସ୍ୱରୂପକୁ ମୋତେ ଯେମିତି ମୁଁ ସ୍ୱପ୍ନରେ ଦେଖୁଥିଲି, ସ୍ୱପ୍ନ ଭିତରେ ଗୋଟେ ରୂପାୟିତ ରୂପ ମୁଁ ପରିକଳ୍ପନା କରିଥିଲି ଡାକଟା ବିମାନରେ।